ଜୟ ଜଗନ୍ନାଥ ସାଙ୍ଗମାନେ। ମୋର କିଛି ସାଙ୍ଗ ଆଜି ମୋତେ ପଚାରିଲେ, ଭାଇ ତୁ ସବୁବେଳେ ଭିଡ଼ିଓ ବନାଉଛୁ କି ଓଡ଼ିଆ ଭାଷା ବିଲୁପ୍ତ ହେଇଯିବ। ସତରେ କ'ଣ ଓଡ଼ିଆ ଭାଷା ବିଲୁପ୍ତ ହେଇଯିବ? ଆଜିକି ତ 4-5 ହଜାର ବର୍ଷ ହେଲା ଓଡ଼ିଆ ଭାଷା ଚାଲିଛି, ଆଉ ଆଜି ପର୍ଯ୍ୟନ୍ତ ବିଲୁପ୍ତ ପାଇଲାନି, ତାହେଲେ ଓଡ଼ିଆ ଭାଷା କ'ଣ ପାଇଁ ବିଲୁପ୍ତ ପାଇଯିବ? ମୁଁ କହିଲି ଭାଇ ଦେଖ, ଆଜିକାଲି ଯୋଉ ପିଲା ଅଛନ୍ତି କେତେ ଜଣ ନିଜ ବାପା ମାଆଙ୍କୁ ବାପା ବୋଉ ବୋଲି ଡାକୁଛନ୍ତି। ବୋଉକୁ ଆଉ କିଏ ବୋଉ ଡାକୁଛି? ମା ବୋଲି କିଏ ଡାକୁଛି? ସମସ୍ତେ ଡାକୁଛନ୍ତି ମମ୍, ନହିଁ ତ ମମି। ଆଉ ଦଦା, ଖୁଡ଼ି, ମଉସା, ମାଉସୀ, ମାମୁଁ, ମାଇଁ, କାକା, କାକି, ୟାକୁ ସବୁ ବୁଡ଼ିଗଲା। ବଡ଼ାପା, ବଡ଼ ବୋଉ, ଦିଟା ୱାର୍ଡ, ଅଙ୍କଲ ଆଣ୍ଟି, ଖେଳ ଶେଷ। ଅଙ୍କଲ ଆଣ୍ଟି ଡାକିଦେଲେ ସଇଲା। ଆପଣ ଯଦି ଗୋଟେ ପିଲା ଗୋଟେ ଜଣକୁ ଆଣିକି ଆସିବ, କହିବ ଆଉ ଇଏ ହଉଛି ମୋ ଅଙ୍କଲ, ଆପଣ କଣ ବୁଝିବେ? ମଉସା କି ଦଦା କି ମାମୁଁ କି ପିଇସା କଣ? ଆଉ ଯଦି ଗୋଟେ ସ୍ତ୍ରୀ ଲୋକକୁ ଆଣିକି ଆସିଲା ଆଉ ପଚାରିବ, କହିବ କି ଇଏ ମୋ ଆଣ୍ଟି, ଆପଣ ମାନେ କଣ ବୁଝିବେ? ଇଏ ମୋ ମାନେ ପିଲାର ଇଏ ପିଇସି କି ମାଉସୀ କି ମାଇଁ ବା ଖୁଡି, କଣ ଆପଣ ବୁଝିବେ? ଭାଇ ଇଂଲିଶ ଭାଷା ହଉଛି ଏମିତି ବହୁତ ସର୍ଟକଟ ଭାଷା ସିଏ। ଆମ ଓଡ଼ିଶାରେ ଏତେ ଭାଷା ଅଛି, ଏତେ ଶବ୍ଦ ଅଛି, କାହିଁକି ଆମେ ଇଂଲିଶ କି ଆପଣାଉଛେ? ଇଂଲିଶ କି ଆପଣେଇବା, ଯେତେ ନଲେଜ ଅଛି ମାନେ ଜ୍ଞାନ ଅଛି ତାକୁ ଆପଣେଇବା, ତା ବୋଲି ନୁହେଁ ଯେ ଆମ ନିଜ କଲଚରଟାକୁ ବଦଳେଇଦେବା। କଣ ବଦଳେଇବା ଦରକାର ଅଛି ଆପଣ ମାନେ ଥରେ ଚିନ୍ତା କରନ୍ତୁ। ଆମ ଡକା, ଆମେ ଯୋଉ ଡାକୁଛେ ତାକୁ କଣ ବଦଳେଇବା ଦରକାର ଅଛି କହୁନାହାନ୍ତି? ଜେଜେକୁ ତ ଜେଜେ ଡାକିବା, ଆଇକି I ଡାକିବା, ମାମୁଁକୁ ମାମୁଁ ଡାକିବା, ଅଙ୍କଲ ଆଣ୍ଟି କଣ? ଆଜିକାଲି ଗୋଟେ ମାନେ ଚାଲିଛି ବ୍ରୋ, ଭାଇ ଆଉ ଡାକୁନାହାନ୍ତି, ସାଙ୍ଗ ଡାକୁନାହାନ୍ତି, ବ୍ରୋ। ଆରେ ବ୍ରୋ କଣ? ଆରେ ସାଙ୍ଗ ଡାକିବ ନହେଲେ ଭାଇ ଡାକିବ। ଏମିତି ହିଁ ଓଡ଼ିଆ ଭାଷା ବିଲୁପ୍ତ ହବାର କାରଣ ଅଛି।